ସୂତାରେ ଉଷୁନା ଭାତ ପଡିକିନି ଚକଟା ହଉଛି, ହେଇଥିରେ ଲୁଗା ତିଆରି ହେଇକିନି ଠାକୁରଙ୍କ ପାଖରେ ଲାଗୁଛି। ଖାଲି ଖାଇବା ନାଗି ଭାତ ରନ୍ଧା ହୁଏ କି? ଆମର ସୂତା ଭତେଇବା ନାଗି ବି ଭାତ ଦରକାର ପଡେ। ଦେଖୁନ ଭାତରାକ କେମିତି ସୂତାରେ ଦେଇକିନି ଚକଟା ହଉଛି। ଇଆଡେ ସୁବି ଧବଡି ଧବଡି ଆଇକିନି ହେ ଭାତରୁ ମୁଠେ ମୁଠେ ଆଣିକିନି ଖାଇଲାନି। କିରା କହିବ ଆକୁ? ପାଟି କଲାକୁ କିରା ଶୁଣୁଛୁ କି? ଯେତେ ହେଲେ ଶୁକୁଡ଼ି ରାଗ କି ନାହିଁ? ସେଇଦିନ କି ଆମ ଖୁଡି ଅଗାଧୁଆ ସୂତା ଭତେଇତି ଦାଣ୍ଡ ଯାକ କେମିତି ଛିଞ୍ଚାଡ଼ିକିନି ଶୁଙ୍କୁଡ଼ି କଲା ନା ଦେଖ। ଏରା ଭାବୁଛ କିରା ଛୁଟିଆ କାମ କି? ଏତେ ଜୁରୁ ଦେଇକିନି ସୂତାରାକୁ ଭତଉଛନ୍ତି ଦେଖ, ଜିନ୍ଦି ଭାତରାକ ସୂତାରେ ପୁରା ମେଲ୍ଟ କରିବ। ରାତିରେ ହାତରାକ ଜୁରେ ଘୁଳିବ ଯେ ହାତ ଗାଳିକିନି ହେ ପେଜରାକ ନ ଫୋପାଡ଼ିକିନି ଗୋଟେ କୁଣ୍ଡରେ ରଖିକିନି ହେଇଥିରେ ଗୋଟେ ଦିନ ସୂତା ମଡା ହେଇକିନି ରହେ। ଏଠୁ ଡେଲି 3ରୁ 4 ଘଣ୍ଟା ଇନ୍ଦିଆ ସୂତାକୁ ଭତେଇତି। ଭତେଇ ସାରିକିନି ସୂତାରକୁ ଖରାରେ ଶୁଖେଇ ଦେଇତି। ନାଲି କଲର ସୂତାରେ ବାନ୍ଧ ପକେଇକିନି ଲୁଗାଟା ତିଆରି ହେଇ ସାରିଲା ପରେ ଆଉ ଗୋଟେ ଭିଡିଓରେ ଦେଖେଇବି କିନ୍ତି ଦେଖାଯାଉଛି। ଲୁଗା ତିଆରି କରିବା ଭାବୁଛ କିରା ସହଜ କାମ କି? ଯିଏ କରିଛି ସିଏ ଜାଣିଛି କିନ୍ଦିଆ କଷ୍ଟ କାମ। ଏଇଥିରେ ବୁଝିଲ ତ, ଉଷୁନା ଭାତ ହାତ ହେଇକିନି ଠାକୁରକୁ କେବେ ଛୁଇଁବନି, କିନ୍ତୁ ଉଷୁନା ଭାତରେ ତିଆରି ହେଇଥିବା ଲୁଗା ଠାକୁର କେମିତି ପିନ୍ଧିତି? ମୁଁ ଏତିକି ଜାଣିଛି ଯେ ସିଏ ଉଷୁନା ହଉ କି ଅରୁଆ, ସିଏ ହେଲା ଆମ ଲକ୍ଷ୍ମୀ। ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।